କୁନ୍ଦୁରିକୁ ଦେଖି ମୋ ପୁଅ ନାକ ଟେକିଲା, କହିଲା, "ମା, ସବୁଦିନ ମୁଁ କୁନ୍ଦୁରି ଭଜା ଖାଇବିନି।" ମୁଁ କହିଲି, "ଚାଲ, ଆଜି ଗୋଟେ ତୋ ପାଇଁ ନୂଆ ଆଇଟମ୍ ବନେଇ ଦେଉଛି।" କୁନ୍ଦୁରିକୁ ଭଲ ଭାବରେ ଧୋଇ ମୁଁ କାଟିବାକୁ ଲାଗିଗଲି। ଏମିତି ଭାବରେ କାଟି ନେଲି ସବୁଗୁଡ଼ାକ। ତାପରେ ମୋର ହେଇଗଲା କାଟିବା। ତାପରେ ମୁଁ ଚୁଲିରେ କରେଇ ବସେଇଦେଲି। ତେଲ ଗରମ ହେଇସାରିଲା ପରେ କୁନ୍ଦୁରିକୁ ପକାଇ ଦେଇ, ଲୁଣ ଦେଇ, ନଉଟୁଣିରେ ଏପଟ ସେପଟ କରି ଢଙ୍କେଇ ଦେଲି ସିଝିବା ପାଇଁ। କିଛି ସମୟ ପରେ ଦେଖନ୍ତୁ, ମୋର ହେଇଗଲା କୁନ୍ଦୁରି ଭଜା ଆଉ ମୁଁ ତାକୁ କାଢ଼ି ଆଣିଲି। ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି ଆଉ କେତେ ସୁନ୍ଦର ବି ଲାଗୁଛି। ତାପରେ ବସେଇଦେଲି କରେଇ। ତେଲ ଗରମ ହେଲା ପରେ ଜିରା ପକେଇଦେଲି, ଗୋଟା ଜିରା। ତାପରେ ପକେଇଦେଲି ସେଠି ପିଆଜ କଟା। ପିଆଜ ଗା ଲାଲ ହେଇ ଭାଜିବା ପରେ ସେଠି ପକେଇଦେଲି ମୁଁ ବେସନ ଅଧା ଚାମଚ, ତାପରେ ଶୁଖିଲା ଲଙ୍କା, କଟା ହେଇଥିବା ରସୁଣ ଆଉ କଟା ହେଇଥିବା ଅଦା। ତାପରେ ଭଲ ଭାବରେ ସେ ନାଡ଼ିବାକୁ ଲାଗିଲି। ତାପରେ ସେଥିରେ ପକେଇଦେଲି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା, କଲର୍ ଟିକେ ଭଲ ଦେଖାଯିବା ପାଇଁ। ତାପରେ ପକେଇଦେଲି ସେଥିରେ ବିଲାତି, କଟା ହେଇଥିବା ବିଲାତି। ତାପରେ ଅଳ୍ପ ପାଣି ଦେଇ ତାକୁ ଢାଙ୍କୁଣୀ ମାରିଦେଲି ସିଝିବା ପାଇଁ। ଦେଖନ୍ତୁ, ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ କେତେ ସୁନ୍ଦର କଲର୍ ହେଇଛି। ତାପରେ ସେଥିରେ ମୁଁ ପକେଇଦେଲି କୁନ୍ଦୁରି, ଭାଜି ରଖିଥିବା କୁନ୍ଦୁରି। ତାପରେ ଦେଖନ୍ତୁ, ମୁଁ ଅଳ୍ପ ସେଥିରେ ପାଣି ଦେଇ ନଉଟୁଣିରେ ଏପଟ ସେପଟ କରିଦେଇ, ତାପରେ କିଛି ସମୟ ପାଇଁ ତାକୁ ଢଙ୍କେଇ ଦେଲି ସିଝିବା ପାଇଁ। କିଛି ସମୟ ହେଇଗଲା ପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ିଲା ବେଳକୁ କେତେ ସୁନ୍ଦର କଲର୍ ହେଇଛି। ଆଉ ସେଥିରେ ଟିକେ ପକେଇଦେଲି ଗରମ ମସଲା ଟେଷ୍ଟ ଲାଗିବା ପାଇଁ। ତାପରେ କିଛି ସମୟ ପରେ ରେଡ଼ି ହେଇଗଲା, ଦେଖନ୍ତୁ, ଆମର କୁନ୍ଦୁରିରେ ନୂଆ ଆଇଟମ୍। ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି ଏମିତି ବନେଇକି ପିଲାମାନଙ୍କୁ ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇବେ।